Seriously, I don't know what the government is doing here. Just stupid bullshit, man. You can see this. First news is ଧାନ ସଂଗ୍ରହ ପଛୁଆରେ କଟକ ଜିଲ୍ଲା ଧାନ ବିକ୍ରି ଅପେକ୍ଷାରେ 43,000 ଚାଷୀ ମାନେ କଟକ ଭଳିଆ ସହରରେ। ପୁଣି ଯାଜପୁରରେ ଦେଖ ଅଧିକାଂଶ ମଣ୍ଡିରୁ ଧାନ ଉଠାଉନାହାନ୍ତି ମିଲର। ଇଏ ସରିଲା। ଭଦ୍ରକ ମଣ୍ଡିରେ ପଡ଼ିଛି 3.62 ଲକ୍ଷ କୁଇଣ୍ଟାଲ ଧାନ। ଜଗତସିଂହପୁର ଆଡ଼କୁ ଗଲେ ଜଗତସିଂହପୁର ଜିଲ୍ଲାରେ 20% ଧାନ କିଣା ହୋଇନି। 6,000 ଚାଷୀ ଧାନ ବିକ୍ରିରୁ ବଞ୍ଚିତ। ବରଗଡ଼ କେଉଁଝରରେ କିଣା ହେଲାଣି 14 ଲକ୍ଷ କୁଇଣ୍ଟାଲ ଧାନ। ଓକେ ଗୁଡ୍। ପଡ଼ି ରହିଛି 77,750 ଚାଷୀଙ୍କ ଧାନ। ଗଭର୍ଣ୍ଣମେଣ୍ଟ କରୁଛି କ'ଣ କିଛି ବୁଝି ହେଉନି। ପୁଣି ଚାଷୀଙ୍କୁ ମିଳୁନି ମୌଳିକ ସୁବିଧା। ମିଲର ଧାନ